କ୍ରସର ସ୍ଥାପନକୁ ନେଇ ମାଲିକ ଗ୍ରାମବାସୀ ମୁହାଁମୁହିଁ, ପୁଇନ୍ତଲା ଥାନା ଘେରାଉ। ପୁଇନ୍ତଲା, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ପଥର୍ଲା ପଞ୍ଚାୟତ ତଲଗଜ ଗାଁରେ ଏକ କ୍ରସର ସ୍ଥାପନକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। କ୍ରସର ମାଲିକ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପୁଇନ୍ତଲା ଥାନା ଘେରାଉ କରିଛନ୍ତି। ଘଟଣାର ସଂକ୍ଷିପ୍ତ ବିବରଣୀ। ସୂଚନା ଅନୁସାରେ, ତଲଗଜ ଗାଁ ନିକଟରେ ଏକ ନୂତନ କ୍ରସର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ଗାଁର ଚାଷ ଜମି ଓ ଜନବସତି ଉପରେ କୁପ୍ରଭାବ ପଡ଼ିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରି ପ୍ରତିବାଦ କରିଥିଲେ। ମୁହାଁମୁହିଁ ପରିସ୍ଥିତି। ଆଜି କ୍ରସର କାର୍ଯ୍ୟକୁ ନେଇ ଗ୍ରାମବାସୀ ଓ ମାଲିକଙ୍କ ପକ୍ଷ ମଧ୍ୟରେ ବଚସା ହୋଇଥିଲା, ଯାହାପରେ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ଥାନା ଘେରାଉ। ଗ୍ରାମବାସୀମାନେ କ୍ରସର ସ୍ଥାପନକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ନ୍ୟାୟ ଦାବିରେ ପୁଇନ୍ତଲା ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ମହିଳା ଓ ପୁରୁଷମାନେ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। ଗ୍ରାମବାସୀଙ୍କ ଦାବି। ଗ୍ରାମବାସୀଙ୍କ କହିବା କଥା ଯେ ଜନବସତି ନିକଟରେ କ୍ରସର ଚାଲିଲେ ଧୂଳି ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଏହି ପ୍ରକଳ୍ପକୁ ତୁରନ୍ତ ବନ୍ଦ କରାଯାଉ। ପୁଲିସର ପଦକ୍ଷେପ। ପୁଇନ୍ତଲା ପୁଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ସତର୍କ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। କ୍ରସର ସ୍ଥାପନକୁ ନେଇ ମାଲିକ ଗ୍ରାମବାସୀ ମୁହାଁମୁହିଁ, ପୁଇନ୍ତଲା ଥାନା ଘେରାଉ। ପୁଇନ୍ତଲା, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ପଥର୍ଲା ପଞ୍ଚାୟତ ତଲଗଜ ଗାଁରେ ଏକ କ୍ରସର ସ୍ଥାପନକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। କ୍ରସର ମାଲିକ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପୁଇନ୍ତଲା ଥାନା ଘେରାଉ କରିଛନ୍ତି। ଘଟଣାର ସଂକ୍ଷିପ୍ତ ବିବରଣୀ। ସୂଚନା ଅନୁସାରେ, ତଲଗଜ ଗାଁ ନିକଟରେ ଏକ ନୂତନ କ୍ରସର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ଗାଁର ଚାଷ ଜମି ଓ ଜନବସତି ଉପରେ କୁପ୍ରଭାବ ପଡ଼ିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରି ପ୍ରତିବାଦ କରିଥିଲେ। ମୁହାଁମୁହିଁ ପରିସ୍ଥିତି। ଆଜି କ୍ରସର କାର୍ଯ୍ୟକୁ ନେଇ ଗ୍ରାମବାସୀ ଓ ମାଲିକଙ୍କ ପକ୍ଷ ମଧ୍ୟରେ ବଚସା ହୋଇଥିଲା, ଯାହାପରେ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ଥାନା ଘେରାଉ। ଗ୍ରାମବାସୀମାନେ କ୍ରସର ସ୍ଥାପନକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ନ୍ୟାୟ ଦାବିରେ ପୁଇନ୍ତଲା ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ମହିଳା ଓ ପୁରୁଷମାନେ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। ଗ୍ରାମବାସୀଙ୍କ ଦାବି। ଗ୍ରାମବାସୀଙ୍କ କହିବା କଥା ଯେ ଜନବସତି ନିକଟରେ କ୍ରସର ଚାଲିଲେ ଧୂଳି ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଏହି ପ୍ରକଳ୍ପକୁ ତୁରନ୍ତ ବନ୍ଦ କରାଯାଉ। ପୁଲିସର ପଦକ୍ଷେପ। ପୁଇନ୍ତଲା ପୁଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ସତର୍କ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।